ହାଏ ଏଭ୍ରିୱାନ୍, ମୁଁ ଆଜି ଆସିଛି କହିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଟପିକ୍ରେ ଆଜିକାର ଜେନେରେସନ୍ର ଛୁଆଙ୍କ ବିଷୟରେ। ପ୍ରଥମ କଥା ତ ଆଜିକାଲିର ଜେନେରେସନ୍ ଆମେ ଯେମିତି ଚାହୁଁଥିଲୁ କି ଆମ ବାପା ମା' ମାନେ ଯେମିତି ଚାହୁଁଥିଲେ ଯେ ମୋ ଛୁଆ ଯାଇ ପାଠ ପଢ଼ିକି ଡକ୍ଟର ହଉ, ଇଞ୍ଜିନିୟର ହଉ, ନର୍ମାଲି ଏଇ ଦୁଇଟା ହିଁ ଜିନିଷ ବେଶୀ ଲୋକଙ୍କ ମାଇଣ୍ଡରେ ଥାଏ ଯେ ଡକ୍ଟର ଇଞ୍ଜିନିୟର ହଉ। ବାକି ଆଜିର ଜେନେରେସନ୍ ସେମିତି ନୁହନ୍ତି। କାହାକୁ ୟୁଟ୍ୟୁବରେ ପସନ୍ଦ ଆସୁଛି, କାହାକୁ ଗେମିଂରେ ପସନ୍ଦ ଆସୁଛି, କାହାକୁ ଆକ୍ଟିଂ ପସନ୍ଦ ଆସୁଛି, କାହାକୁ ଡ୍ରାମା ପସନ୍ଦ ଆସୁଛି। ତ ଏସବୁ ଜିନିଷ ବହୁତ ଡିଫରେଣ୍ଟ, ସେମାନଙ୍କର ଚିନ୍ତାଧାରା ବି ବହୁତ ଡିଫରେଣ୍ଟ। ଆମେମାନେ ଭାବିବା ଦରକାର ଆମେ ଯେଉଁ ଜେନେରେସନ୍ରେ ଅଛେ ସେମାନେ ଆମ ନେକ୍ସଟ ଜେନେରେସନ୍ର, ଆଉ ସେମାନେ ସବୁବେଳେ ଆମଠୁ ସ୍ମାର୍ଟ ଏଭ୍ରି ନେକ୍ସଟ ଜେନେରେସନ୍ ସବୁବେଳେ ସ୍ମାର୍ଟରେ ହିଁ ଥାଆନ୍ତି। ତ ଆମେ ତାଙ୍କୁ ବୁଝିବା ଦରକାର ଯେ ହଁ, ଗୋଟେ କଥା କୁହନ୍ତୁ, ଯଦି ମୋ ଛୁଆକୁ ମୁଁ ନ ବୁଝିଲି କ'ଣ ଗାଁ ବାଲା ଆସିକି ବୁଝିବେ କି? ଗାଁ ବାଲା କାହିଁ ବୁଝିବେ? ବୁଝିବେନି ନା। ତାପରେ ଆପଣ ଯଦି ଭାବୁଛନ୍ତି ଯେଉଁ ରାସ୍ତାରେ ସେ ଯାଉଛି ସେ ରାସ୍ତାରେ ସକ୍ସେସ୍ ରେଟ୍ ନାହିଁ, କାଲି ଫେଲିୟର୍ ହେଇଯିବ, କ'ଣ କରିବ? ଆପଣ ତ ସବୁଦିନ ରହିବେନି। ଆପଣ କ'ଣ ସବୁଦିନ ଆପଣଙ୍କ ଛୁଆ ପାଇଁ ଥିବେ କି? ଆପଣଙ୍କୁ ବି ଦିନେ ଏଇ ପୃଥିବୀ ଛାଡ଼ିବା ପାଇଁ ପଡ଼ିବ। ତାପରେ କେତେ ଦିନ ତାକୁ ଆପଣ ସ୍ପୁନ୍ ଫିଡ଼ିଂ କରାଇବେ? ଆପଣ କ'ଣ ତା ରାସ୍ତାରେ ସବୁଦିନେ ଫୁଲ ବିଛେଇ ଦେଇପାରିବେ କି? ନା, ତା ରାସ୍ତା ତାକୁ ନିଜେ ଚୁଜ୍ କରିବା ପାଇଁ ପଡ଼ିବ, ଠକ୍କର ଖାଇବା ପାଇଁ ପଡ଼ିବ, ପଡ଼ିବ, ଉଠିବ, ସେ ପୁଣି ଶିଖିବ, ଆଉ ପୁଣି ଆଗକୁ ଯାଇକି ଗୋଟେ ସକ୍ସେସଫୁଲ୍ ଲୋକ ହେବ। ଆଉ ଦୁନିଆରେ ଯେତେ ଯିଏ ବେଶୀ ଠକ୍କର ଖାଇଛି ପର ମୁହୂର୍ତ୍ତରେ ଯାଇକି ସିଏ ବେଶୀ ସକ୍ସେସଫୁଲ୍ ହେଇଛି। ସକ୍ସେସଫୁଲ୍ ହେବା ଯେତେ ବା ଇମ୍ପୋର୍ଟାଣ୍ଟ ନୁହେଁ ମୋ ନଜରରେ। ଗୋଟେ ପିଲା ଇନକମ୍ କରୁ ନ କରୁ, ସକ୍ସେସ୍ ପାଉ ନ ପାଉ, ବହୁ ମାତ୍ରାରେ ନା ସେ ଗୋଟେ ଭଲ ମଣିଷ ଆଗେ ହେବା ଜରୁରୀ, ଯେଉଁଟା ଆପଣ ଆପଣଙ୍କ ସଂସ୍କାର ମାଧ୍ୟମରେ ଘରୁ ହିଁ ଦେଇପାରିବେ। ଯଦି ଆପଣ ଭଲ ସଂସ୍କାର ଦେଇଛନ୍ତି ପିଲାଙ୍କୁ, ତେବେ ଆପଣଙ୍କର ତ ଚିନ୍ତା କରିବେନି ନାହିଁ। ସିଏ ଜାଣିଛି କେଉଁଟା ତା ପାଇଁ ଠିକ୍, କେଉଁଟା ତା ପାଇଁ ଭୁଲ। ହଁ, କିଛି ଏଜ୍ରେ, ଯେମିତି ଟିନ୍ ଏଜ୍ରେ ପିଲାମାନେ ଭୁଲ କରିଦିଅନ୍ତି। ହଁ, ଭୁଲ କରନ୍ତି। ଆରେ ଭୁଲ ତ ହେଇଛି ନା ଠିକ୍ କରିବା ପାଇଁ। ଠିକ୍ ବୋଲି ଯଦି ୱାର୍ଡ଼ ଗୋଟେ ପୃଥିବୀରେ ଏକ୍ଜିଷ୍ଟ କରୁଛି, ତାହେଲେ ଭୁଲ ବୋଲି ବି ଏକ୍ଜିଷ୍ଟ କରୁଛି। ତ ସେ ଭୁଲକୁ ହିଁ ପାର କଲେ ସିନା ସେ ଠିକ୍ଟା କରିବ। ତାକୁ ଭୁଲ କରିବା ପାଇଁ ଦିଅନ୍ତୁ, ଶିଖିବା ପାଇଁ ଦିଅନ୍ତୁ। ତାକୁ ଜୋର ଜୋର ଜବରଦସ୍ତି କୌଣସି କାମରେ ଫୋର୍ସଫୁଲି ତାକୁ ଏଇଟା ପଢ଼, ଏଇଟା କରନି, ଏଇଟା କର ବୋଲି କୁହନ୍ତୁନି। କାରଣ ସବୁଠୁ ଉର୍ଦ୍ଧ୍ୱରେ ତା'ର ଜୀବନ, ସିଏ ବଞ୍ଚି ରହିବା ଜରୁରୀ, ସେଇଟା ବୁଝନ୍ତୁ। ଆଉ ତାଙ୍କ ଲାଇଫ୍ ବଞ୍ଚିବା ପାଇଁ ଦିଅନ୍ତୁ। ଆମେ ଯେମିତି ଲାଇଫ୍ ବଞ୍ଚିଥିଲେ, ନେସେସରି ନୁହେଁ କି ସେମାନେ ସେଇ ପରିକା ହିଁ ଲାଇଫ୍ ବଞ୍ଚିବେ। ଆମକୁ ଠିକ୍ କେଉଁଟା ଭୁଲ କେଉଁଟା ଦେଖେଇ ଦେବାର ଅଛି। ଯଦି ସିଏ ଠିକ୍ ରାସ୍ତାରେ ଗଲା ଠିକ୍ ଅଛି, ଯଦି ଭୁଲ ରାସ୍ତାରେ ଗଲା ଆପଣ କିଛି କରିପାରିବେ କି? ଯଦି ଆପଣ କିଛି ନ କରିପାରିବେ ତାକୁ ଛାଡ଼ନ୍ତୁ, ସେ ଠୋକର ଖାଉ, ଉଠିବ, ଏଥିରେ ଚିନ୍ତା କରିବାର କିଛି ନାହିଁ। ମୋ ବାପା ମାଆମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କୁ ବୁଝନ୍ତୁ, ସେ ଆପଣମାନଙ୍କ ପିଲା। ଯଦି ଆପଣମାନେ ତାଙ୍କୁ ନ ବୁଝିବେ, ଆଉ ସବୁଠୁ ବଡ଼ କଥା ହେଲା ସେ ଯଦି କିଛି କ୍ଷେତ୍ରରେ ଖରାପ ବି କରୁଥିବ ନା, ଯଦି ବାପା ମାଆଙ୍କର ସପୋର୍ଟ ରହିଲା, ସେ ଆସ୍ତେ ଆସ୍ତେ ସେ ଖରାପ ଜିନିଷଟାକୁ ହିଁ ଛାଡ଼ିଦେବ, ଭଲ ଦିଗରେ ଯିବ। ଦେଖିବେ ଆପଣ କେବେ ଏକ୍ସପେକ୍ଟ କରିନଥିବେ ସେ ଏମିତି ସ୍ଥାନରେ ଯାଇକି ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।